ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଜାଣିବା ପଲ୍ସର ସଫଳତାର କାହାଣୀ ବିଷୟରେ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏହି ପଲ୍ସ ଚକୋଲେଟ୍ର ସଫଳତାର କାହାଣୀ ବିଷୟରେ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭବିଷ୍ୟତରେ ମଧ୍ୟ ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ପଲ୍ସ ଚକୋଲେଟ୍ର ସଫଳତାର କାହାଣୀ ବିଷୟରେ। ଏହି ପଲ୍ସ ଚକୋଲେଟ୍ଟି ଲଞ୍ଚର 2 ବର୍ଷ ମଧ୍ୟରେ ପ୍ରାୟ 300 କରୋଡ଼ ଟଙ୍କା ବିଜନେସ୍ କରିସାରିଛି ଏବଂ ଏହି କମ୍ପାନୀଟି ପଲ୍ସ ଚକୋଲେଟ୍ ବ୍ୟତୀତ ରଜନୀଗନ୍ଧା, ପାସ୍ ପାସ୍ ଓ କ୍ୟାଚ୍ ମସଲା ମଧ୍ୟ ତିଆରି କରିଥାଏ ଏବଂ ଏହି କମ୍ପାନୀର ନାମ ହେଉଛି ଡିଏସ୍ ଗ୍ରୁପ୍। ଏହି କମ୍ପାନୀଟି 2015 ଏକ କଞ୍ଚା ଆମ୍ବ ଫ୍ଲେଭର୍ର ଚକୋଲେଟ୍କୁ ବଜାରକୁ ନେଇ ଆସିଥିଲା ଏବଂ ଏହି ଚକୋଲେଟ୍ଟି ବହୁତ ବଡ଼ ବଡ଼ କମ୍ପାନୀଗୁଡ଼ିକୁ ମଧ୍ୟ ପଛରେ ପକାଇଦେଲା। ଏମିତି ନୁହେଁ କି ଭାରତୀୟ ଲୋକମାନେ ଏହି ଫ୍ଲେଭର୍ର ଚକୋଲେଟ୍ କେବେ ଆଗରୁ ଖାଇନାହାନ୍ତି। ପାର୍ଲେ କମ୍ପାନୀ ଏହାର ବହୁତ ପୂର୍ବରୁ କଚା ମ୍ୟାଙ୍ଗୋ ନାମରେ ଏକ ଚକୋଲେଟ୍ ଲଞ୍ଚ କରିସାରିଛି। ହେଲେ ପଲ୍ସ ଏହି ଚକୋଲେଟ୍ରେ କଞ୍ଚା ଆମ୍ବ ଫ୍ଲେଭର ସହିତ କିଛି ଖଟା ମିଠା ମସଲା ମିଶାଇ ଏହାକୁ ବଜାରରେ ଲଞ୍ଚ କଲା, ଯାହାଦ୍ୱାରା ଏହା ସ୍ୱାଦ ସମସ୍ତଙ୍କଠାରୁ ଅଲଗା ଏବଂ କିଛି ମଜାଦାର ଅନୁଭୂତି ଦେଲା। ଆରମ୍ଭରୁ ଏହି ଚକୋଲେଟ୍ର ଲୋକପ୍ରିୟ ଏମିତି ଥିଲା କି କିଛି ଲୋକ ଏହାର ଗୋଟିଏ ଗୋଟିଏ ଡବା ମଧ୍ୟ କିଣି ନେଉଥିଲେ। ଏଥିପାଇଁ ଏହାର ଡିମାଣ୍ଡ ମାର୍କେଟରେ ସବୁବେଳେ ଅଧିକ ହୋଇଗଲା। ଡିଏସ୍ ଗ୍ରୁପ୍ର ଏହି ଚକୋଲେଟ୍କୁ 2015 ଫେବୃଆରୀରେ ଟ୍ରାଏଲ ପାଇଁ ଗୁଜୁରାଟରେ ଲଞ୍ଚ କରାଗଲା ଏବଂ ଗୁଜୁରାଟର ଲୋକମାନଙ୍କଠାରୁ ଭଲ ରେସ୍ପନ୍ସ ଆସିବା ପରେ ଏହାକୁ ପୁରା ଦେଶରେ ଲଞ୍ଚ କରାଗଲା ଏବଂ ଦେଖୁ ଦେଖୁ ଏହି 1 ଟଙ୍କାର ଚକୋଲେଟ୍ ପ୍ରାୟ 300 କରୋଡ଼ ଟଙ୍କାର ବିଜନେସ୍ କରିଗଲା ଏବଂ ଏହି କମ୍ପାନୀ ଓରିଓ ଭଳି ମଲ୍ଟିନ୍ୟାସନାଲ୍ କମ୍ପାନୀକୁ ମଧ୍ୟ ପଛରେ ପକାଇଦେଲା। 2011 ଲଞ୍ଚ ହୋଇଥିବା ଓରିଓ କମ୍ପାନୀର ସେଲ୍ସ ପ୍ରାୟ 283 କରୋଡ଼ ଥିବାବେଳେ ଏହି ଚକୋଲେଟ୍ର ସେଲ୍ସ ପ୍ରାୟ 300 କରୋଡ଼ ଟଙ୍କା ଅଟେ। ଡିଏସ୍ ଗ୍ରୁପ୍ର ସିନିୟର ଭାଇସ୍ ପ୍ରେସିଡେଣ୍ଟଙ୍କ କହିବା ଅନୁସାରେ ଏହି ଚକୋଲେଟ୍କୁ ତାର ଟେଷ୍ଟ ପାଇଁ ଲୋକମାନେ ଅଧିକ ପସନ୍ଦ କରିଥାନ୍ତି ଏବଂ ଏହି ଚକୋଲେଟ୍କୁ ଇଣ୍ଡିଆ ବ୍ୟତୀତ ସିଙ୍ଗାପୁର, ୟୁନାଇଟେଡ୍ କିଙ୍ଗଡମ୍ ଓ ଆମେରିକାରେ ମଧ୍ୟ ଲଞ୍ଚ କରାଯିବ। ଯଦି ଏହି ଚକୋଲେଟ୍ର ସଫଳତାର କାହାଣୀକୁ ଆମେ ଗୋଟିଏ ଶବ୍ଦରେ କହିବା, ତାହା ହେଉଛି ଇନୋଭେସନ୍। ବା ଯଦି ଆପଣ ଦୁନିଆରେ କିଛି ଅଲଗା କରିବା ପାଇଁ ଚେଷ୍ଟା କରନ୍ତି, ତେବେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନଙ୍କୁ ପଲ୍ସ ଚକୋଲେଟ୍ର ଟେଷ୍ଟ ଭଳି ଏହି ପଲ୍ସର ସଫଳତାର କାହାଣୀ ମଧ୍ୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଶେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ତ ବନ୍ଧୁଗଣ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।